हेलो फ्रेंड्स, जय जगन्नाथ। ମୁଁ ଆସିଗଲି ଆଉ ଏକ ବ୍ଲଗ୍ ନେଇକି। ମୁଁ ମୋ ଦୁଃଖ ଷ୍ଟୋରି କ'ଣ କହିବି ଆପଣମାନଙ୍କୁ। ହାଇଦ୍ରାବାଦର ପିଜିରେ ରହିବା ଏତେ କଷ୍ଟ। ଦେଖନ୍ତୁ, ଆଜି ହେଉଛି ସାଟର୍ଡେ ୱିକେଣ୍ଡ ଆଣ୍ଡ ଲଞ୍ଚରେ ହେଇଛି ଭାତ ଡାଲି ସହିତ ଗାଜର ଭଜା। ଗାଜର ଭଜା କିଏ ଖାଏ କହିଲ? ତାକୁ ହଁ ସାଲାଡ଼ରେ ଖାଆନ୍ତି, ଭଜା କିଏ ଖାଏ? ମୋତେ ଟୋଟାଲି ପସନ୍ଦ ନୁହେଁ। ଆଣ୍ଡ ମୋ ରୁମମେଟ୍ ଯିଏ ସିଏ ବି ହେଉଛନ୍ତି ବେଙ୍ଗଲୀ, ତାଙ୍କୁ ବି ବିଲକୁଲ ପସନ୍ଦ ନୁହେଁ। ତ ଆମେ ଡିସାଇଡ଼୍ କଲୁ କି ବାହାରେ ଖାଇବା ପାଇଁ। ତ ଏଇଠି ଗୋଟେ ସର୍କାସ କିଚେନ୍ ବୋଲି ଗୋଟେ ରେଷ୍ଟୁରାଣ୍ଟ ଅଛି। ଆଣ୍ଡ ମୋ ରୁମମେଟ୍ କୁହନ୍ତି କି ସେଠି ବହୁତ ଭଲ ଖାଇବା ମିଳେ, ବେଙ୍ଗଲୀ ଖାଇବା। ତ ଆମେ ସେଠିକି ଯାଇଥିଲୁ ଆଣ୍ଡ ଏକ୍ଜାକ୍ଟଲି ଆପଣମାନେ ବିଲିଭ୍ କରିବେନି, ଏଠି ପୁରା ଅଥେଣ୍ଟିକ୍ ଯେଉଁ କୁହନ୍ତି ନା, ଅଥେଣ୍ଟିକ୍ ବେଙ୍ଗଲୀ ଖାଇବା, ସେଇ ଖାଇବା ହିଁ ମିଳୁଛି। ଆଣ୍ଡ ଆମେ ଯେତେବେଳେ ଭିତରକୁ ଏଣ୍ଟ୍ରି କଲେ ବି ସେଇ ଟାଇପ୍ର ଫିଲ୍ ଆସିଲା, କାହିଁକିନା ସେମାନେ ପୁରା ବେଙ୍ଗଲୀ ସ୍ଲୋ ମ୍ୟୁଜିକ୍ ପ୍ଲେ କରିଥିଲେ। ତ ବହୁତ ଭଲ ଲାଗିଲା। ଦେନ୍ ଆମକୁ ଆକ୍ଚୁଆଲି ଆଜି ମଟନ୍ ଖାଇବାକୁ ଇଚ୍ଛା ଥିଲା। ତ ସେଥିପାଇଁ ମଟନ୍ ସହିତ ଆମେ ରାଇସ୍ ଖାଇବୁ ନା ପୁରୀ ଖାଇବୁ, ମାନେ ଏଇ କନଫ୍ୟୁଜନ୍ରେ ଥିଲୁ। ଦେନ୍ ଡିସାଇଡ଼୍ କଲୁ କି ପୁରୀ ସହିତ ଆମେ ମଟନ୍ କଷା ଖାଇବୁ। ତାପରେ ଆମେ ଅର୍ଡ଼ର କଲୁ ଆଣ୍ଡ ଆପଣମାନେ ବିଲିଭ୍ କରିବେନି, ମଟନ୍ କଷା ଏତେ ଟେଷ୍ଟି ଥିଲା। ଦୁଇଟା ପରେ ପୁରୀ ଆଉ ମଟନ୍ କଷା ଟିକେ ଖାଇକିରି ମନ ଶାନ୍ତି ହେଇଗଲା, ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ତାପରେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇକିରି ବାହାରି ଆସିଥିଲୁ ଶରତ ସିଟି ମଲ୍। ସେଠି ଟିକେ ଆମ ଦୁଇ ଜଣଙ୍କର ଟିକେ କାମ ଥିଲା। ଆଣ୍ଡ ଏଠିକା ଷ୍ଟୋରି ଆପଣମାନଙ୍କୁ କ'ଣ କହିବି, ବହୁତ ଦୁଃଖ। କାହିଁକିନା ମୋଷ୍ଟଲି ପିଜିରେ କ'ଣ କରୁଛନ୍ତି ନା, ଗାଜର ଭଜା, ବିଟ୍ ଭଜା, କୁନ୍ଦୁରି ଭଜା ଏଇଆ ଦେଉଛନ୍ତି, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ନୁହେଁ। ଆଉ ସେଥିପାଇଁ ମୋତେ ବାହାରେ ବେଶୀ ଟାଇମ୍ ଖାଇବାକୁ ପଡ଼ୁଛି। ତାପରେ କ'ଣ ହେଲା ନା, iPhone 15 ସିଏ ଟିକେ ଆମକୁ ଟାଣି ନେଲା ତା ପାଖକୁ, କହିଲା ଆସ ଟିକେ ଦେଖିଦିଅ ମୋତେ ମୁଁ କେମିତି ହେଇଛି, ତା'ର ଟିକେ ଦେଖିନିଅ। ତ ଆକ୍ଚୁଆଲି iPhone 15 ବହୁତ ଭଲ ଲାଗୁଛି ତା'ର ମ୍ୟାଟ୍ ଫିନିଶ୍ ପାଇଁ, ଆପଣମାନେ ଏଠି ଦେଖିପାରୁଥିବେ। ଦେନ୍ ତାପରେ କ'ଣ ହେଲା ନା, ଆମେ ଟିକେ ବାହାରକୁ ଆସୁ ଆସୁ ସାମ୍ନାରେ ଆସିଗଲା ମେକଅପ୍, ଯେଉଁ ଆମର ସପର ଷ୍ଟୋର୍। ତ ସେଠି ସବୁ ପ୍ରକାର ମେକଅପ୍ ଜିନିଷ ମିଳେ। ଆଉ ମେକଅପ୍ ଜିନିଷ ଆଉ ଝିଅ ପିଲା ସିଏ ପୁରା ଚୁମ୍ବକ ପରି ଟାଣି ହେଇଯାନ୍ତି। ତ ଆମେ ସେଠି ଦେଖିଲା ପରେ ପୁରା ମନ ଶାନ୍ତି ହେଇଗଲା। ବାହାରକୁ ଆସିଲୁ ଆଣ୍ଡ ୱେଦର୍ ପୁରା କୁଲ୍ ଥିଲା। ଦେନ୍ ଆମେ ଅଟୋ ବୁକ୍ କଲୁ ଆଣ୍ଡ ସରସ୍ୱତୀ ମଲ୍କୁ ବାଇ ବାଇ କହିକି ରୁମ୍କୁ ରିଟର୍ନ କଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଥ୍ୟାଙ୍କ ୟୁ।